ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଏବାଉଟ୍ ଲାଡୁଲ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ welcome. ତ ଏତେ ସକାଳୁ ଆମର ଏଇ ପଥଯାତ୍ରାକୁ ଦେଖିକି ଆପଣମାନେ କିଛି ଗେସ୍ କରିପାରୁଛନ୍ତି କି ଆମେ କୁଆଡ଼େ ଯାଉଛୁ? ତ ମନ୍ଦିର ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ଉଦଳା ଜଙ୍ଗଲର ମଝି ରାସ୍ତା। ତ ଏତେ ସକାଳୁ ସକାଳୁ ଆମେ ଲାଡୁଲକୁ ଧରିକି ବାହାରି ଗଲୁ ହସ୍ପିଟାଲ, ମାନେ ଏଇ ଯେଉଁ ନଗଦ ଉପରେ ତାର ଆମେ ଗଲୁ ମୋ ମଉସାଙ୍କର ସୁଧ ଘର, ଭାଇର ସାଧଖିଆ ଏସବୁକୁ ଯାଇକି ଲାଡୁଲକୁ ପୁରା ଜୋରସୋରରେ ଥଣ୍ଡା ହେଇଯାଇଛି। ତ ଆମେ ଏବେ ତାକୁ ଧରିକି ବାହାରି ଯାଇଛୁ ଉଦଳା ହସ୍ପିଟାଲକୁ। ତ ଏଇଟା ଦେଖନ୍ତୁ, ଉଦଳାରେ ଏବେ ଆମର ସରସ୍ୱତୀ ମେଳା ଜୋରସୋରରେ ପୁରା ଲାଗିଛି। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ମାନେ ପହଡ଼କୁ ବହୁତ ମାନେ ଫାଇଦାମନ୍ଦ ରହୁଛନ୍ତି, କାହିଁକିନା ଯେହେତୁ ଦୋକାନଟାର ଅପୋଜିଟ୍ ସାଇଡ଼୍ରେ ମେଳାଟା ବସିଛି ହାଇସ୍କୁଲ ପଡ଼ିଆରେ, ତ ତାଙ୍କୁ ବହୁତ ସୁବିଧା ହେଉଛି ମେଳା ଦେଖିବା ପାଇଁ। କିନ୍ତୁ ଆମର ତ ଭାଗ୍ୟ ଖରାପ, ଆମେ ଆସିପାରୁନି। ଦେଖାଯାଉ କେତେବେଳେ ଆସୁଛୁ, ମାନେ ଲାଡୁର ଦେହ ଭଲ ହେଇସାରିଲେ ହିଁ ତାପରେ ଯାଇକି ଆମେ ଆସିବୁ। ତ ଏଇଟା ଦେଖନ୍ତୁ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଦଳା ହସ୍ପିଟାଲରେ। ତ ଯେହେତୁ ଆମେ 10ଟା ସୁଦ୍ଧା ଆସିକି ପହଞ୍ଚି ଯାଇଥିଲୁ, ତ ହସ୍ପିଟାଲ ବହୁତ ଭିଡ଼ ଥିଲା ଆଉ ଡକ୍ଟର ବି ଆସିନଥିଲେ। ସେଇଥିପାଇଁ ଲାଡୁର ବାବା ଆମକୁ ସେଇଠି ହସ୍ପିଟାଲରେ ଛାଡ଼ି ଦେଇକି ପଳେଇ ଆସିଲେ। ତ ଏଇଠି ଦେଖନ୍ତୁ, ମାନେ ହସ୍ପିଟାଲରେ ଡକ୍ଟର ଆସିସାରିଲା ପରେ ଆମେ ଲାଡୁଲକୁ ଦେଖେଇକି, ତାପରେ ମାନେ ମୁଁ ନିଜେ ହିଁ ନେଇକି ଯାଇଥିଲି, ଲାଡୁଲକୁ ଦେଖେଇକି ତାପରେ ଆଣିଲି। ଡକ୍ଟର କହିଲେ ଯେ କିଛି ନାହିଁ, ଏଇଟା ନର୍ମାଲ୍, ମାନେ ତ ଟିକେ ଇଏ ଇନଫେକ୍ସନ୍ ହେଇଯାଇଥିଲା, ସେଇଥିପାଇଁ ତାକୁ ଟିକେ ଥଣ୍ଡା ବେଶୀ ବଢ଼ିଯାଇଥିଲା, କିଛି ଅସୁବିଧା ନାହିଁ। ତ ଡକ୍ଟର କତିରୁ ପ୍ରେସକ୍ରାଇବ୍ କରିକି ଆମେ ମେଡ଼ିସିନ୍ ନେଇକି ଲାଡୁଲକୁ ନେଇକି, ମାନେ ମୁଁ ଏକୁଟିଆ ଚାଲି ଚାଲିକିନା ଘର ମାନେ ଦୋକାନ ଯାଏ ପଳେଇ ଆସିଥିଲି, କାହିଁକିନା ସେଇଠୁ ସେତିକି ଅଳ୍ପ ବାଟ। କ'ଣ କହୁଥିଲେ ମୋତେ କି ଫୋନ୍ କରିବୁ, ମୁଁ ତୋତେ ନେଇକି ଆସିବି, କିନ୍ତୁ ମୁଁ ପଳେଇ ଆସିଲି। ତ ହସ୍ପିଟାଲ ଯାଇସାରିଲା ପରେ ଆମେ ଟିକେ ଜୁଏଲାରୀ ଦୋକାନ ଯାଇଥିଲୁ। ଲାଡୁଲ ଚୁଟି ପାଖରେ ଯେଉଁ ପଇସା ସବୁ କଲେକ୍ସନ୍ ହେଇଥିଲା, ତ ସେଇ ପଇସାରୁ ତାର ଗୋଟେ ଆମେ ଭାବିଲୁ କି ହାତରେ ଗୋଟେ ଚୁଡ଼ି କରିବୁ। ତ ଗୋଟିକିଆ ବଳା ଆମେ କହୁଥିଲୁ, ଯେହେତୁ ପୁଅ ଛୁଆ, କିନ୍ତୁ ଗୋଟିକିଆ ବଳା ତା ହିସାବରେ ମିଳିଲାନି। ସେଇଥିପାଇଁ ଆମର ଯେହେତୁ ଟିକେ ଅର୍ଜେଣ୍ଟ ଦରକାର ଥିଲା, ମୁଁ ତା ପାଇଁ 2ଟା ଚୁଡ଼ି କିଣି ଆଣିଲି। ତ ଏଇଠି ଦେଖୁଥିବେ, ସେଇଟା 2ଟା ଚୁଡ଼ି। ଲାଡୁଲ ପିନ୍ଧିକି ଚୁଡ଼ି 2ଟା ମାନେ କେତେ ଖୁସି ହେଇଯାଉଛି। ମାନେ ପ୍ରଥମତଃ ଯେତେବେଳେ ମାମା ତାକୁ ପିନ୍ଧେଇବା ନେଇକି ଚେଷ୍ଟା କରୁଥିଲେ, ସେ ଆଦୌ ହିଁ ଦେଖାଉନଥିଲା। ଗୋଟେ ହାତରେ ତ ଇଜିଲି ଦେଖେଇଦେଲା, କିନ୍ତୁ ଆଉ ଗୋଟେ ହାତରେ ବହୁତ ନଖରା କରୁଥିଲା, ଆଦୌ ଦେଖାଉନଥିଲା। ମାମା ତାକୁ କଷ୍ଟ ମଷ୍ଟ କରିକି ପିନ୍ଧେଇ ଦେଇଥିଲେ। ଆଉ ପିନ୍ଧି ସାରିଲା ପରେ ଯଦି ତା ହାତରୁ ସେଇଟା ଖୋଲିବା ପାଇଁ ଚାହିଁବୁ ନା, ମାନେ ତାକୁ ଏଇଟା ଏତେ ପସନ୍ଦ ଆସିଛି ଯେ ସେ ଖୋଲିବାକୁ ଚାହିଁଲେ ସେ ଆଦୌ ବି ହାତ ଦେଖାଉନଥିଲା ଖୋଲିବା ପାଇଁ। ତ ଏଇଟା ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ଲାଡୁର 2ଟା ହାତରେ 2ଟା ଚୁଡ଼ି ଆମେ ପିନ୍ଧେଇ ଦେଇଛୁ। ତ ଦେଖନ୍ତୁ, ମାନେ ସୁନା ରୂପା ରେଟ୍ ଏତେ ହେଲାଣି ଯେ ଏଇ ବଳାଟା ଆମକୁ 3200 ଟଙ୍କା ପଡ଼ିଗଲା। ତ ଯଦି କେହି ସୁନା ରୂପା କିଣିବା ପାଇଁ ଚାହୁଁଛନ୍ତି, ଦୟାକରି ଏବେ କିଣନ୍ତୁ ନାହିଁ।